ଟିକେ ନାଁଟା କହିଲେ। ଆଜ୍ଞା ନମସ୍କାର, ମୋ ନାମ ସୋନାଲି ପାତ୍ର। ଆଚ୍ଛା, କ'ଣ ଘଟଣା ଘଟିଛି ମାନେ? ଆମ ବେଲି ପ୍ରାଥମିକ ବିଦ୍ୟାଳୟରେ, ବେଲି ଗୋପୀନାଥପୁର ଗାଁରେ, ନରସିଂହପୁର ପଞ୍ଚାୟତ, ସେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଆମ ଗାଁ ପିଲାଟା ତା ସହ, ଝିଅ ପିଲାଟା ତା ସହ ଅସଦ ଆଚରଣ କରିଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା। ତେଣୁ ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ଚାହୁଁଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଚ୍ଛା, ଏଇ ଯେଉଁ ଆମେ ଆମ ପାଖରେ ଯେଉଁ ଖବର ଅଛି, ବର୍ତ୍ତମାନ ଗାଁ ଲୋକ ମଧ୍ୟ ତାଙ୍କୁ ଅଟକ କରି ରଖିଛନ୍ତି ବର୍ତ୍ତମାନ। ଆଜ୍ଞା। ପୋଲିସ ଯାଇଛି? ଆଜ୍ଞା। ମାନେ କେମିତି କ'ଣ, ଆଜି ରବିବାର, କେମିତି କ'ଣ ସେ ଆସିଲେ କ'ଣ? ନାଇଁ, ଆମେ ପରଦିନ ଏକଥା ଜାଣିବା ପରେ ତାଙ୍କ ଗାର୍ଡ଼ିଆନ୍ ପାଖରୁ ଆମେ ଶୁଣିଥିଲୁ। କାଲି ଆମେ ସ୍କୁଲର ଦ୍ୱାରସ୍ଥ ହେଇଥିଲୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାଲି ଅନୁପସ୍ଥିତ ଥିଲେ। ଦୁଇ ଜଣ ଯେଉଁ ଶିକ୍ଷୟିତ୍ରୀ ଥିଲେ, ସେମାନେ କହିଲେ କି ସାର୍ ତ ଅନୁପସ୍ଥିତ ଅଛନ୍ତି, ଆପଣ କାଲି ଡାକନ୍ତୁ। ବିଦ୍ୟାଳୟର ଗୋଟେ ପରିବେଶ ବି ମାନେ ଖରାପ ବାତାବରଣ ସୃଷ୍ଟି ହେବ, ତେଣୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ କାଲି ଡାକନ୍ତୁ, ଆମେ ବି ଉପସ୍ଥିତ ରହିବୁ। ସମସ୍ତଙ୍କୁ ଡାକିକିନା କାଲି କିଛି ଗୋଟେ ବୁଝିବା। ମାନେ ସ୍କୁଲର ଶିକ୍ଷୟିତ୍ରୀ ଆଉ ଗ୍ରାମବାସୀଙ୍କ ଆପୋଷ ବୁଝାମଣାରେ ଆଜି ଗୋଟେ ବୈଠକ ନିଷ୍ପତ୍ତି କରାଯାଇଥିଲା? ବୈଠକ ନୁହେଁ, ଆମେ ସାର୍ଙ୍କୁ ଡକେଇଥିଲୁ ଏଇସବୁ ବିଷୟରେ ପଚାରିବା ଲାଗି। ସାର୍ ନିଜେ ବି ସ୍ୱୀକାର କରିଛନ୍ତି। ତାର ଭିଜୁଆଲ ବି ଆମ ପାଖରେ ଅଛି। ଲିଖିତ ସିଏ ଲେଖିଛନ୍ତି, ଯେଉଁ 10ଟା 11ଟା ବେଳେ ଯେଉଁଟା ଲେଖିଛନ୍ତି, ସେଇଟା ଆମେ ଲିଖିତ ଆକାରରେ ଆମ ପାଖରେ ଅଛି। ସାର୍ ନିଜେ ଲେଖିଛନ୍ତି ସେଇଟା। ଆଜ୍ଞା, ଲେଖିଛନ୍ତି। ସେ ମାନିଛନ୍ତି ଦି ଆମେ ତାଙ୍କୁ ସମସ୍ତେ ଉପସ୍ଥିତିରେ ଆମେ ପଚାରିଲାରୁ ବି ସାର୍ କହିଲେ ଯେ ମଜାରେ, ଥଟ୍ଟାରେ, ମଜାରେ ଏମିତିଆ କରିଛନ୍ତି। ବଟ୍ ଚାରିଥର ଏମିତିଆ ଘଟଣା ସେ ଝିଅ ସହ ହେଇଛି। Thank you.